ଦେଖିପାରୁଥିବେ ପୁରା ଏତେ ବର୍ଷା ହେଇ ହୋଇ ବି ସକାଳୁ ସକାଳୁ ଆମେ ପୁରା ଜର୍ଣ୍ଣି କରୁଛୁ। ମୋ ସହିତ ଅଛି ସୁରେନ୍ଦ୍ର। ଆଉ ଦେଖନ୍ତୁ ପୁରା ବର୍ଷାରେ ବି ସଂଘର୍ଷ କରିକି ଆମେ ମାନେ ଜର୍ଣ୍ଣିଟାକୁ ମାନେ ବଜାୟ ରଖିଛୁ। ଆଉ ବର୍ଷା ହେଉଛି ତଥାପି ଆମେ ହାର ମାନୁନୁ। ଆମ ଜର୍ଣ୍ଣିକୁ ଟିକେ ଦେଖନ୍ତୁ। ବର୍ତ୍ତମାନ ଆମେ ଷ୍ଟେସନରେ ପହଞ୍ଚିଗଲୁ। ତାରେ ଷ୍ଟେସନରୁ ଆମେ ଜର୍ଣ୍ଣି କରିବୁ। ଏପଟେ ସେ ATVMରେ ଆମର ସୁରେନ୍ଦ୍ର ଟିକେଟ୍ କାଟୁଛନ୍ତି। ଆମର ଏଇଟା ହେଉଛି ସୁରେନ୍ଦ୍ର। ତାପରେ ଆମେ ପୁରା ଟ୍ରେନରେ ବସି ଯାଇଛୁ। ଟିକେ ଖାଲି ଅଛି ଟ୍ରେନ୍। ଆଉ ଏପଟେ ମୁଁ ଦେଖିଦିଅ ଏପଟରୁ ଟିକେ ଜଷ୍ଟ ବସିଛନ୍ତି। ଫାଇନାଲି ଆମେ ପହଞ୍ଚିଗଲୁ ଟମକା। ଆଉ ଦେଖିପାରୁଥିବେ ମୋ ସହିତ ଅଛି ସୁରେନ୍ଦ୍ର। ତ ଆମକୁ ନେବା ପାଇଁ ବାବୁଲ ଆମେ ବାଇକ୍ରେ ଯାଉଛୁ ସ୍କୁଟିରେ। ଫାଇନାଲି ଆମେ ବାବୁଙ୍କ ଘରେ ପହଞ୍ଚିଗଲୁ। ଆମେ 3 ଜଣ ଯାଉଛୁ କ'ଣ ଗାଡ଼ିରେ। ଆମ ସାଙ୍ଗର ଗାଁ ବହୁତ ସୁନ୍ଦର ଲାଗିଲା। ଆଉ ଦେଖୁ ଦେଖୁ ସନ୍ଧ୍ୟା ମଧ୍ୟ ହେଇଗଲା। ତା ସହିତ ଆମେ ବୁଲିବାକୁ ଯାଇଥିଲୁ ଫୁଟବଲ ପଡ଼ିଆକୁ। ଏବଂ ଏଠାରେ ସମସ୍ତଙ୍କ ପରିବାରର ସମ୍ପର୍କୀୟ ଲୋକ ଆସି ଏକତ୍ରିତ ହୋଇ ଏଠାରେ ଉପସ୍ଥିତ ଥିଲେ। ଏବଂ ପରମ୍ପରା ସଂସ୍କୃତି ବହୁତ ଭଲ ଲାଗିଲା। ଖାସ୍ କରି ଏହି ଉତ୍ସବ ମୋତେ ବହୁତ ଭଲ ଲାଗିଥିଲା। ଏବଂ ଏହି ଉତ୍ସବ ଗୋଟେ ଦିନ ପର୍ଯ୍ୟନ୍ତ ହେଉଥିଲା। ଆଜିର ବ୍ଲଗ୍ ଏଇଠି ମୁଁ ସମାପ୍ତ କରୁଛି। ଏବଂ